ଗଞ୍ଜାମ ଚିକିଟି ରାସ୍ତାରେ ଅଭାବ ଘଟଣା ଦେଖିବାକୁ ମିଳିଛି। ସେ ରାସ୍ତାରେ ଯାଉଥିବା ସମୟରେ ଜଣେ ବ୍ୟକ୍ତିଙ୍କ ମୋବାଇଲ କଏଦ ହୋଇଛି ଏ ଭିଡିଓ। ଗଞ୍ଜାମ ଚିକିଟି ରାସ୍ତାରେ ଜଣେ ମହିଳା ସ୍କୁଟି ନେଇ ଯାଉଥିବା ସମୟରେ ସାମ୍ନାରେ ଥିବା ଡିଭାଇଡରରେ ପିଟି ହୋଇ ଗୁରୁତର ହୋଇଯାଇଥିବା ସୂଚନା ମିଳିଛି। ସ୍କୁଟିଟି ପୁରା ସାମ୍ନା ପଟୁ ଭାଙ୍ଗି ଯାଇଛି। ଏକ ବର୍ତ୍ତମାନର ବଡ଼ ଖବର, ଏ ଭିଡିଓ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ରିଅ ନ୍ୟୁଜ।